सी केमी जमी काम कर सी कौन तुम पा लेवल तौल थो सी धरिकी जापर ना जापर माने गोटे जिन कहले भी किसी खराब हेनी माने कुंभीर फाइटर कहले भी किसी खराब हेनी। नमस्कार दर्शक बंधु बर्तमान आसचु सात भाया जे कि जेके ब्लॉग्स करके जार यूट्यूब चैनल चली बर्तमान आप देखु सी केमी जमी काम कर देखु पूरा देसी मार्कार काम चलती जेहेतु बात्या होता बात्या पानी बहुत बढ़ी जाता से माने धान खराब हो बोली पानी काटुं पानी मात्रा बहुत बढ़ी जाती पानी अलग आड़े ड्रेन करा देखो। हेलो फ्रेंड्स, वेलकम टू माय यूट्यूब चैनल। आज आम ऑलरेडी आसचे आम गाँ एरिया को आसचे भाई माने भी सांगर आसछंती बर्तमान आम जो पूर्व दिगर लास्ट जोटा सॉरी स्टार्टिंग जोटा होची प्रथम जोटा आरंभ होची से एरिया को आम आसचे आवा ता भीतर देखा ऑलरेडी आम रेड जोन को पशिबा जेहेतु क्रोकोडाइल स्कीम एटा भीतर कनिका नई फई भी अच्छी आपन को देखैबी चलन देखा आम से बाटे जीवु चलतु गाइड जहाँ कहे गाइड सहित आम आसीचु आम जीवन प्रति संपूर्ण दायी आम गाइड ऑलरेडी आम गेट भीतर पशिबा खोल गेट टेकी खोल देखु गेट भाया गेट आम ऑलरेडी तार बाड़ दिखाई देखु जीवा भीतर को ये सब ए भाई एटा की गछ का हाँ एटा छोट ब्रिज ऑलरेडी मु तो आसी जाइए आमर एठी को टे देखा बोट लगी एठी भीतर कनिका बोट जे देखा चल ऑलरेडी जुआर पानी हो गला बुझल पानी भाई पूरा ओपन एरिया। कंकड़ा गुंठा है कंकड़ा देख ऑलरेडी बोर्ड ठिया अच्छी देखु लिखाई भीतर कनिका बैतरणी नदी महानदी सब ऑलरेडी बोर्ड लिखाई जाइए आ मु चेष्टा कर बोट भीतर जावाई बैतरणी भीतर कनिका ये ऑलरेडी भीतर कनिका नदी ऑलरेडी आम कूल अच्छु जेहेतु से बोट लगी भीतर को मुझे चेष्टा कर बट एबे जुआर अच्छे आम वेट को से लाइन बेसी आम वेट को जो पड़ी बाड़ीर व्यवस्था से जिनसा बहुत दबीज भांगनी ना भांगनी कि पूरा दबीज आ कुम्भीर तो एमती एपट डेब सेपट धर चलो कौन से कौन अच्छे आए खपकी धर पेलिए चलिए आसो सी कौन तुम पा लेवल तौल थो सी धरिकी जापर ना जापर माने पूरा लास्ट लेवल रोचे ना से तो पूरा दबी जाऊँ पूरा पानी टच कर बर्तमान ये टेम्पोरारी ना जेटी है आम खाली सेमती पानी फाणी काढ़ा बोट से किसी माने
ଆମର ଲାଡର ଫାଡର ବ୍ୟବସ୍ଥା ନାହିଁ ସବୁ ଅଛି ବୋଟ ଲାଡର ବ୍ୟବସ୍ଥାରେ ପକଉନ ଏମିତି ଗୋଟେ ଯୋଉ ଟେମ୍ପୋରାରୀ ବ୍ୟବସ୍ଥା କରୁଛ ବର୍ତ୍ତମାନ କେହି ଲୋକ ଯିବା ପାଇଁ ଆଠେଇ ଗଲାବେଳେ ଇଆଡ଼େ କୁମ୍ଭୀର ଆସିବ ଏପଟକୁ ଧରିବ ସେପଟୁ ଧରି ଚାଲିବ ବର୍ତ୍ତମାନ ତ ଲୋକଙ୍କୁ ଆଲାଉ ନାହିଁ ନା ଆରେ ତମେ ବି ତ ଜଣେ ମଣିଷ ତମେ ଫରେଷ୍ଟ ବାଲା ହଉ କି ଯେକୌଣସି ହୁଅ ତମେ ବି ତ ମଣିଷ ତମ ସେଫ୍ଟିଟା ବି ନିହାତି ଜରୁରୀ କାରଣ ଆମେ ବି ନିଜେ ଜଣେ ଫାୟାର ଆଣ୍ଡ ସେଫ୍ଟି ବାଲା ଆମେ ସେମିତି କଷ୍ଟ କରି ଯାଉଛୁ ଆଉ କ'ଣ ପାଇଁ କଷ୍ଟ କରିବ ଯୋଉଟା ସୁବିଧା ହବ ମୁଁ କହିବା ତ ଗାଡ଼ିରେ ଲାଡର ଅଛି ନା ନାହିଁ ଅଛି ଅଛି ତ ଲାଡରଟା ପକେଇଦେବ ପୁରା ଲମ୍ବେଇକି ଆରାମରେ ଲାଡର ହଁ ଫାଷ୍ଟ ଲେନ୍ କୁହାଯାଏ ଫାଷ୍ଟ ଲେନ୍ ଛୋଟ ଅଛି ଆଉ ବଡ଼ ନାହିଁ ଆଉ ଆଚ୍ଛା ଫାଷ୍ଟ ଲେନ୍ ନା ନା ଛୋଟ ଲ୍ୟାଡରଟା ମାନେ ଲ୍ୟାଡର କୁହାଯାଏ ନା ୱାଇଡଟା ବେଶୀ ହେଇଯାଉଛି ନା ଚଉଡ଼ାଟା ସେଟା ଫାଷ୍ଟ ଲେନ୍ କୁହାଯାଏ ଚଉଡ଼ାଟା ବେଶୀ ହେଇଯାଉନି କି ଏଇଟା ବେଶୀ ଫାଷ୍ଟ ଲେନ୍ କୁହାଯାଏ ଆଚ୍ଛା ଲମ୍ବାଟା କମ୍ ଅଛି ୟା ପାଇଁ ସ୍ୱତନ୍ତ୍ର ଅଲଗା ଜେଠି ଅଛି ସବୁ ଗୁପ୍ତିରେ ଅଛି ସେଠି ଲାଗେ ଅଲରେଡ଼ି ମୁଁ ଅଙ୍କଲଙ୍କ ପାଖକୁ ଯାଉଛି ସେଇଠି ଆମର ଫରେଷ୍ଟ ଗାର୍ଡ଼ ଅଛନ୍ତି ଆଉ ଦେଖିବା ଏ ଉପର ଭ୍ୟୁ ସନ୍ଧ୍ୟା ଟାଇମ୍ ହେଇଥିଲେ ଭଲ ହେଇଥାନ୍ତା ନା ସନ୍ଧ୍ୟାବେଳେ ଆଇଲୁ ସେ ଛାତ ଉପରେ ଚଢ଼ି ଯାଉ ଦେଖିଲି ସେ ହାବୁଳ ଜଙ୍ଗଲଟା ଆଉ ସେ ହବାଳି ଖୁଟି ଏକ ଦେଖିଲି ତାପରେ ଧାମ ଦେଖ ମୁଁ ଆସେ ଦେଖିଦେବି ହଁ ସେ ଏରିଆରେ ଦେଖି ହଁ ଅଲରେଡ଼ି ଯିବା ଉପରକୁ ଆସ ସେ ଛାତ ଉପରୁ ପଡ଼ିଯାଉ ଦେଖିବ ସେ ସମୁଦ୍ର ହଁ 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 ଅଲରେଡ଼ି ଦେଖାଉଛି ଗଲାବେଳେ ପଚାରିବା ଗଲାବେଳେ ଆଉ ଆପଣ ଦେଖୁଛନ୍ତି ଆଉ ଦେଖନ୍ତୁ ଅଲରେଡ଼ି ପାଖରେ କିଛି ନାହିଁ ଅଲରେଡ଼ି ମୁଁ ବହୁତ ଦୂରକୁ ପଳେଇ ଆସିଛି ପୁରା ଟପ୍ ଫ୍ଲୋରରେ ଅଛି ଦେଖିପାରୁଥିବେ ଇଏ ଦେଖନ୍ତୁ ଭିତର କନିକାର ମାନେ ଯେଉଁଟା ଆମର ଜାହାଜ ଆସିକି ଲାଗିଛି ଇଏ ରେସ୍କ୍ୟୁ ପାଇଁ ବୋଲି ବ୍ୟବହାର ହେଉଛି ଆଉ କେଉଁଠି କେମିତି ଅଛି କ'ଣ ଜିନିଷ ମାନେ କୁମ୍ଭୀରର ଇଏଟା କୁମ୍ଭୀରକୁ ମାନେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଜିନିଷ ଦିଆଦି କରୁଛନ୍ତି ଧରିକି ତ ଦେଖନ୍ତୁ ଯେଉଁ ଜିନିଷଟା ଆମର ଏଇ ଗୋଟେ ନାଳ ନଦୀ ଟାଇପ୍ର ଦିଶୁଛି ତା'ର ଅଲ୍ଟରନେଟ୍ ସାଇଡ଼୍ରେ ସନ୍ଧ୍ୟା ହେଇଗଲେ ମାନେ ବାରହା କୁଟୁରା ଏସବୁ ଜିନିଷ ବୁଲାବୁଲି କରୁଛନ୍ତି ହେଟା ବାଘ ବିଲୁଆ ସବୁ ପ୍ରକାର ଜିନିଷ ସବୁ ପ୍ରକାର ପଶୁପକ୍ଷୀ ଏଠି ଅଛନ୍ତି ଦେଖନ୍ତୁ ଜଙ୍ଗଲ କେତେ ବଢ଼ିଆ ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ ଜିନିଷର ଭ୍ୟୁ ଦେଖେଇଲୁ ଆଉ ଯେଉଁଟାକି ବର୍ତ୍ତମାନ ଏଇଟା ରେଡ୍ ଜୋନ୍ ହଁ କ୍ରୋକୋଡାଇଲ୍ ଏରିଆ ଏଇଟା ତ ଏଠି ଆକ୍ଚୁଆଲି ଆଲାଉ ନାହିଁ କିନ୍ତୁ ଆମେ କିଛି ପରମିସନ୍ ନେଇକି ଆସିଥିଲୁ ତ ଏଠି ବହୁତ ସମୟ ରହିବାକୁ ସେମାନେ ପରମିସନ୍ ବି ଆମକୁ ଦେବେନି ତ ଆମେ ପୁଣି ଫେରିବା ଏବେ ଆପଣଙ୍କୁ ଆଉ କିଛି କିଛି ନୂଆ ଜିନିଷ ଆମେ ଦେଖେଇବୁ ପୁଣି ଭେଟିବା କମର୍ସିଆଲ୍ ବ୍ରେକ୍ ପରେ ନମସ୍କାର ଅଲରେଡ଼ି ଆପଣ ତ ଦେଖିଲେ ଆଉ ଏବେ ଯିବା ଅଙ୍କଲ୍ ସହିତ କଥା ହେଇକି ଟିକେ ଯିବା ଗୋଟେ ମିନିଟ୍ ଖଣ୍ଡ କାହିଁକିନା ଯେହେତୁ ଏଇଠି ଜୀବନଟା ଏଇଠି ତାଙ୍କର ବିତିଗଲାଣି ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ରହି ଆଉ ଏଇ ଏରିଆରେ ବି ମଧ୍ୟ ଥିଲେ ତାଙ୍କର ଅଭିଜ୍ଞତା କ'ଣ ଏକ୍ସପିରିଏନ୍ସ କ'ଣ ଅଲରେଡ଼ି ଆମ ଅଙ୍କଲ୍ ଆମର ଆଉ 2 ବର୍ଷ ପରେ ରିଟାୟାର୍ଡ଼ ହେଉଛନ୍ତି 2022ରେ ପଚାରିଦେବା ତା ଜୀବନ ଶୈଳୀ କେତେ ଦୁଃଖ କଷ୍ଟରେ ଏଇଠି ରହିଛନ୍ତି ଭାତ ରନ୍ଧା ସଇଲା ଆଉ ତରକାରୀ କ'ଣ ହେଇଛି ଡାଲମା ମାଛ ଚକୁଟି ହେଇଛି ଜାଲ ମାଛ ଆମର ଗୁପ୍ତ ନୁହେଁ ହଁ ତଳୁ ପଇସା ଥଣ୍ଡା ହେଉଛି ନାଇଁ ବସିବି ନାଇଁ ଏଇଠି କାହିଁ ବସିବୁ ତାହେଲେ 2022ରେ ସରୁଛି ଏଇଟା ଅଙ୍କଲଙ୍କ ରୁମ୍ ଦେଖନ୍ତୁ ଅଫିସ୍ ଏଇଠି କିନ୍ତୁ ଏତେ ବଡ଼ ଏରିଆରେ ଜଙ୍ଗଲ ଏରିଆରେ ଏକୁଟିଆ ଏଇଠି ରହୁଛନ୍ତି ରୋଷେଇ କରୁଛନ୍ତି ଟୋଟାଲ ଏଇ ଏରିଆକୁ ସେ କଣ୍ଟ୍ରୋଲ କରୁଛନ୍ତି ଆଉ ଏମିତି ବି ଅଛି ଜୀବଜନ୍ତୁଙ୍କ ସହିତ ବି ଫାଇଟ୍ କରୁଛନ୍ତି ମାନେ ଗୋଟେ ଜିନିଷ କହିଲେ ବି କିଛି ଖରାପ ହେବନି ମାନେ କୁମ୍ଭୀର ଫାଇଟର କହିଲେ ବି କିଛି ଖରାପ ହେବନି କାହିଁକିନା ସେ ସେଥିପାଇଁ ମଧ୍ୟ ବହୁତ ଲଢ଼େଇ କରୁଛନ୍ତି ତାଙ୍କର କେୟାର ବି ନେଉଛନ୍ତି ହଁ ବହୁତ ବଡ଼ ଜିନିଷ ଏଇଟା କୁମ୍ଭୀର ପାଇଁ ଛେଦ ସେ ଯେଉଁଟା ଜନ୍ତୁଟା କ୍ରସ୍ କରୁଛନ୍ତି ମୁଁ ଦରକାର ବେଳେ ସେ କୁମ୍ଭୀର ମାରି ଖାଇଦେବି ହଁ ସେ ମାରି ଖାଇଦେବି ଆଚ୍ଛା ମାନେ ଏଇ ଏରିଆରେ କେତେ ବର୍ଷ ହେଇଗଲା
ଏଠି ମୋର 20 ଇଏ ଯେଉଁ ଗୁପ୍ତିରେ ମୁଁ ଚାକିରି କରିଥିଲି ହଁ, ହଁ। ସେତେବେଳେ ମୁଁ ରହିଥିଲି 15 ବର୍ଷ 16 ବର୍ଷ। ଆଚ୍ଛା ତାପରେ ଅନ୍ୟ ଗୋଟେ ଜାଗାରେ ରହିକି ବର୍ତ୍ତମାନ ଏବେ ଆସିଛି ରିଟାୟାର୍ଡ ହେବି 2000 ଅଗଷ୍ଟ 22 ଅଗଷ୍ଟ ମାନେ ଟୋଟାଲି ଗୁପ୍ତି ଏରିଆରେ ଆପଣଙ୍କର କେତେ ବର୍ଷ? ହେଇଗଲା 20 ବର୍ଷ ଆଉ। 20 ବର୍ଷ 20 ବର୍ଷର ତାହେଲେ ଅଭିଜ୍ଞତା ଆପଣଙ୍କର ଅଭିଜ୍ଞତାଟା ଭଲ ଅଛି ଆଉ ପୁଣି ଏଇ ଯେଉଁ ରେଡ୍ ଜୋନ୍ରେ ରହିକିରି ହଁ। ଆଚ୍ଛା ହଉ ରାଇପଟିଆ ଗୋଟା ରାଇପଟିଆ ଯେ ଜଙ୍ଗଲ ବାର୍ଡ ୱାଚିଂ ଟାୱାର 2009-10 ରାଇପାଟିଆ।